ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟ ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୃତ୍ତିକା ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଉପର 6 ଇଞ୍ଚ ମାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏବଂ 25 ଭାଗ ଅଣୁଜୀବ ରହୁଥିବାରୁ ଏହାର ଯତ୍ନ ଆବଶ୍ୟକତା ଥିବା ସେ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାଟି ମାର ଯତ୍ନ ଉପରେ ଆଲୋକପାତ କରିବା ସହ ଜୈବିକ କୃଷି ଉପରେ ଅଧିକ ଦୃଷ୍ଟି ଦେବାକୁ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। କୃଷି ବିଜ୍ଞାନୀ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶ୍ରୀ ସଞ୍ଜୟ ମହାନ୍ତି ମାଟି ସହ ଜୀବାଣୁ, କବକ ଓ ଶୈବାଳ ଭଳି ଅଣୁଜୀବମାନଙ୍କ ସୁରକ୍ଷା ଆବଶ୍ୟକ ବୋଲି କହିଥିଲେ, ଯାହାଦ୍ୱାରା ମାଟିର ବିଘଟନ ଘଟି ଉର୍ବରତା ବୃଦ୍ଧି ପାଇବ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅଂଶୁମାନ ପଟ୍ଟନାୟକ କହିଲେ ଯେ ବିଶ୍ୱବାସୀଙ୍କୁ ମାଟିରୁ 95 ଭାଗ ଖାଦ୍ୟ ମିଳିଥାଏ। ବର୍ତ୍ତମାନ 33% ଉପର ମାଟି ନଷ୍ଟ ହେବାକୁ ବସିଥିବା ବେଳେ 2050 ମସିହା ସୁଦ୍ଧା 50 ଭାଗ ଉପର ମାଟି ନଷ୍ଟ ହେବା ଆଶଙ୍କା ରହିଛି। ଏ ଦିଗରେ ବିଚାର କରିବାର ସମୟ ଆସିଥିବା ସେ କହିଥିଲେ। ଏହି ଅବସରରେ କୃଷକମାନଙ୍କୁ ମୃତ୍ତିକା ପରୀକ୍ଷଣ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମୃତ୍ତିକା ରସାୟନବିତ ଶ୍ରୀ ନବକିଶୋର ମହାପାତ୍ର, କୃଷ୍ଣପ୍ରସାଦ ସହକାରୀ କୃଷି ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ମହାପାତ୍ର, ବ୍ରହ୍ମଗିରି ବ୍ଲକ କୃଷି ଅଧିକାରୀ ଶ୍ରୀ ସଚିଦାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟର ଯୋଜନା ଅଧିକାରୀ ସୁଶ୍ରୀ ସୁନିତା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ କି ବିଶ୍ୱ ସ୍ତରରେ ଗଲା କିଛି ବର୍ଷ ଧରିକିରି ଏଇ ଯୋଉ ଡିସେମ୍ବର 5କୁ soil day, world soil day ହିସାବରେ ପାଳନ କରାଯାଉଛି। ଆଉ ଆମର ରାଜ୍ୟ ସରକାର ମଧ୍ୟ ଏହି ଦିବସକୁ ଆଜି ପାଳନ କରୁଛନ୍ତି। ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।